ଯଦି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ କରୁଛନ୍ତି ଏବଂ ଆପଣଙ୍କର ଯଦି PF ପଇସା କଟୁଛି ତାହେଲେ ଆପଣଙ୍କ PF ଆକାଉଣ୍ଟରେ ନୋମିନି ଆଡ଼୍ କରିବା ନିହାତି ଦରକାର। କାହିଁକି ନା ଯେକୌଣସି କାରଣରୁ ଆପଣଙ୍କର ଯଦି ମୃତ୍ୟୁ ହୋଇଯାଉଛି ତାହେଲେ PF ଆକାଉଣ୍ଟରେ ଯେତିକି ପଇସା ଅଛି ତା ସହିତ ପେନ୍ସନ୍ ଏହିସବୁର ବେନିଫିଟ୍ ନୋମିନିକୁ ମିଳିପାରିବ। ଯଦି ଆପଣ ଘରେ ବସି ନିଜ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ନିଜ PF ଆକାଉଣ୍ଟରେ ନୋମିନି କିପରି ଆଡ଼୍ କରିପାରିବେ ତାହାର ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏହି ଭିଡ଼ିଓକୁ ସବୁ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେକୌଣସି ବ୍ରାଉଜର୍କୁ ଓପନ୍ କରିନିଅନ୍ତୁ, ତାପରେ ଆପଣ ଗୁଗଲ୍ରେ ୟୁନିଫାଏଡ଼୍ ମେମ୍ବର ପୋର୍ଟାଲ୍ ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଏଠାରେ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ UN ନମ୍ବର ଏବଂ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠାରେ ଶୀଘ୍ର ଶୀଘ୍ର ଟାଇପ୍ କରିଦେଉଛି। ତାପରେ ଏଠାରେ ଯେଉଁ କ୍ୟାପ୍ଚା କୋଡ଼୍ଟି ସୋ କରୁଛି ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସାଇନ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ଲେଟର୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ପ୍ରଥମେ ପ୍ରୋଫାଇଲ୍ ଅପଡେଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ଭ୍ୟୁରେ କ୍ଲିକ୍ କରିକି ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠାରେ ଫଟୋଟି ଅପଲୋଡ଼୍ ହୋଇନାହିଁ ଏବଂ ଏଠାରେ ଯେଉଁ ରେଡ୍ କଲର୍ ସୋ କରୁଛି ଏଠାରେ ଅପଡେଟ୍ କରିବାକୁ ପଡ଼ିବ। ମୁଁ ଏଠାରେ ଚେଞ୍ଜ ଫଟୋରେ କ୍ଲିକ୍ କରିକି ବ୍ରାଉଜର୍ରେ କ୍ଲିକ୍ କରିକି ଫଟୋକୁ ଅପଲୋଡ଼୍ କରିଦେଉଛି। ଏଠାରେ ଆପଣଙ୍କର ଫଟୋଟି ଅପଲୋଡ଼୍ କରିଦିଅନ୍ତୁ। ତାପରେ ପ୍ରିଭ୍ୟୁରେ କ୍ଲିକ୍ କରିକି ଅପଲୋଡ଼୍ ଫଟୋଗ୍ରାଫ୍ ଏଠାରେ କ୍ଲିକ୍ କରିକି ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଫଟୋଟି ଅପଡେଟ୍ ହୋଇଯାଇଛି। ତାପରେ ଏଠାରେ ଆଡ୍ରେସ୍କୁ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ଏଡିଟ୍ରେ କ୍ଲିକ୍ କରିକି ଏଠାରେ ଲାଇନ୍ 1ରେ ଆପଣଙ୍କର ଏଟ୍ ଏବଂ ପୋଷ୍ଟକୁ ଟାଇପ୍ କରିଦିଅନ୍ତୁ। ତାପରେ ଲାଇନ୍ 2ରେ ଏଠାରେ PS ଲେଖିକି ପୋଲିସ୍ ଷ୍ଟେସନ୍ର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ସିଟିରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିକି ଏଠାରେ ପିନ୍କୋଡ଼୍କୁ ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପର୍ମାନେଣ୍ଟ ଆଡ୍ରେସ୍ ସେମ୍ ତାହେଲେ ଏଠାରେ ଆପଣ ଟିକ୍ କରିପାରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପର୍ମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା ତାହେଲେ ଏଠାରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ଏଠାରେ ପର୍ମାନେଣ୍ଟ ଆଡ୍ରେସ୍ ଟାଇପ୍ କରିପାରିବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଆଡ୍ରେସ୍ଟି ଅପଡେଟ୍ ହୋଇଯାଇଛି। ତାପରେ ଆପଣ ଭ୍ୟୁରେ କ୍ଲିକ୍ କରିକି ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ସକ୍ସେସଫୁଲି ଆଡ୍ରେସ୍ ଅପଡେଟ୍ ହୋଇଯାଇଛି। ଏଠାରେ କ୍ୱାଲିଫିକେସନ୍ ଅପଡେଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ଏଡିଟ୍ ଅପ୍ସନ୍ରେ କ୍ଲିକ୍ କରନ୍ତୁ। ତାପରେ ଚେଞ୍ଜ କ୍ୱାଲିଫିକେସନ୍ ଏଠାରେ କ୍ଲିକ୍ କରିକି ଆପଣଙ୍କର ଯେତିକି କ୍ୱାଲିଫିକେସନ୍ ଥିବ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଗେଟ୍ ଅଥୋରାଇଜେସନ୍ ପିନ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ୍ ନମ୍ବର୍ରେ ଗୋଟିଏ OTP ଯାଇଥିବ, ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ସେଭ୍ ଚେଞ୍ଜେସ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ପ୍ରୋଫାଇଲ୍ଟି ସକ୍ସେସଫୁଲି ଅପଡେଟ୍ ହୋଇଛି ନା ନାହିଁ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇଦେଉଛି। ବର୍ତ୍ତମାନ ଦେଖନ୍ତୁ ପ୍ରୋଫାଇଲ୍ଟି ସକ୍ସେସଫୁଲି ଅପଡେଟ୍ ହୋଇଯାଇଛି। ତାପରେ ଆପଣ ହୋମ୍ ପେଜ୍କୁ ଚାଲି ଆସନ୍ତୁ। ତାପରେ ଆପଣ ମ୍ୟାନେଜର୍ରେ କ୍ଲିକ୍ କରିକି ଇ ନୋମିନେସନ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ହେଭିଂ ଫ୍ୟାମିଲି ଏଠାରେ ଆପଣ ୟେସ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରୁ ଯାହାକୁ ନୋମିନି ଦେବାକୁ ଚାହୁଁଛନ୍ତି ଏଠାରେ ତାଙ୍କର ଆଧାର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ତାଙ୍କର ନାଁ ଟାଇପ୍ କରିବାକୁ ପଡ଼ିବ। ତାପରେ ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଜେଣ୍ଡର୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଯାହାର ନୋମିନି ଆଡ଼୍ କରୁଛି ମୁଁ ଏଠାରେ ତାଙ୍କ ବାପାଙ୍କୁ ନୋମିନି ହିସାବରେ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ ଡିପେଣ୍ଡେଣ୍ଟ ଫାଦର୍କୁ ସିଲେକ୍ଟ କରିଦେଉଛି। ଯଦି ଆପଣଙ୍କର ଆଡ୍ରେସ୍ ଏବଂ ଆପଣ ଯାହାକୁ ନୋମିନି ହିସାବରେ ଦେଉଛନ୍ତି ତାଙ୍କ ଆଡ୍ରେସ୍ ସେମ୍, ତାହେଲେ ଏଠାରେ ଆପଣ ସେମ୍ ଏଜ୍ ମେମ୍ବରରେ ଟିକ୍ କରିପାରିବେ। ତାପରେ ଏଠାରେ ନୋମିନିର ଫଟୋ ଅପଲୋଡ଼୍ କରିବାକୁ ପଡ଼ିବ। ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ଯାହାକୁ ନୋମିନି ହିସାବରେ ଦେଇଛନ୍ତି ତାଙ୍କ ଫଟୋକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଓପନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ପ୍ରିଭ୍ୟୁରେ କ୍ଲିକ୍ କରିକି ଏଠାରେ ଅପଲୋଡ଼୍ ଫଟୋଗ୍ରାଫ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଫଟୋଟି ସକ୍ସେସଫୁଲି ଅପଡେଟ୍ ହୋଇଯାଇଛି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଯଦି ଆପଣ ଗୋଟିଏରୁ ଅଧିକ ନୋମିନି ଦେବାକୁ ଚାହୁଁଛନ୍ତି ତାହେଲେ ଏଠାରେ ଆପଣ ଏଡ୍ରରେ କ୍ଲିକ୍ କରିକି ଆପଣ ଆହୁରି ମଧ୍ୟ ନୋମିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ ଜଣକୁ ହିଁ ନୋମିନି ହିସାବରେ ଦେଇଦେଉଛି। ତାପରେ ଏଠାରେ ଟିକ୍ କରିକି ସେଭ୍ ଫ୍ୟାମିଲି ଡିଟେଲ୍ସ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ, ଏଠାରେ ଟିକ୍ କରିଦିଅନ୍ତୁ। ତାପରେ ଆପଣ ଯାହାକୁ ନୋମିନି ହିସାବରେ ଦେଇଛନ୍ତି ତାଙ୍କୁ କେତେ ପରସେଣ୍ଟ ସେୟାର ଦେବାକୁ ଚାହୁଁଛନ୍ତି ଏଠାରେ ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଜଣକୁ ହିଁ ନୋମିନି ହିସାବରେ ଦେଇଛନ୍ତି ତାହେଲେ ଆପଣ ଏଠାରେ 100% ଟାଇପ୍ କରିପାରିବେ। ଯଦି ଆପଣ ଦୁଇ ଜଣକୁ ନୋମିନି ହିସାବରେ ଦେଇଛନ୍ତି ତାହେଲେ ଆପଣ 50-50% ଟାଇପ୍ କରିପାରିବେ। ମୁଁ ଏଠାରେ ଜଣକୁ ହିଁ ନୋମିନି ହିସାବରେ ଦେଇଛି, ସେଥିପାଇଁ ମୁଁ ଏଠାରେ 100% ଟାଇପ୍ କରିଦେଉଛି। ତାପରେ ଆପଣ ସେଭ୍ EPF ନୋମିନେସନ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଏଠାରେ EPS ନୋମିନେସନ୍
ନମିନେସନ ଡିଟେଲ୍ସ ଫିଲଅପ୍ କରିବାକୁ ପଡ଼ିବ। ଆପଣ ଯାହାକୁ ନମିନି ହିସାବରେ ଦେଇଛନ୍ତି ଏଠାରେ ତାଙ୍କର ଡିଟେଲ୍ସକୁ ଆଉ ଥରେ ଫିଲଅପ୍ କରିଦିଅନ୍ତୁ। ମୁଁ ଏଠାରେ ଶୀଘ୍ର ଶୀଘ୍ର ଫିଲଅପ୍ କରିଦେଉଛି। ଏଠାରେ ଫଟୋ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ, ମୁଁ ଶୀଘ୍ର ଶୀଘ୍ର ଅପଲୋଡ଼ କରିଦେଉଛି। ତାପରେ ଏଠାରେ ଟିକ୍ କରିକି ସେଭ୍ ଇପିଏସ୍ ନମିନେସନ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଇ ସାଇନ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଟିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ आधार ओटीपी रे क्लिक करिकी एठारे गेट ओटीपी एठारे क्लिक कर दंतु। वर्तमान आपनको आधार कार्ड रे जे मोबाइल नंबर लिंक अछि सेही नंबर रे गोटे ओटीपी जाइतबो, सेही ओटीपी को एठारे आपन टाइप कर दंतु। तापर एठारे टिक करिकी सबमिट रे क्लिक करंतु। वर्तमान देखंतु एठारे पीडीएफ साइन सक्सेसफुली शो करूछि। तापर एठारे आपन मैनेजर रे क्लिक करिकी इ नॉमिनेशन एठारे क्लिक करंतु। वर्तमान देखंतु एठारे स्टेटस रे नॉमिनेशन सक्सेसफुल शो करूछि। जदि आपन नॉमिनी रो डिटेल्स चेक करबाक चाहौछंति ताहेले एठारे आपन क्लिक करंतु। देखंतु एठारे पीडीएफ डाउन हो जाइछि। आपन एही पीडीएफ को ओपन कला परे एठारे आपन नॉमिनी रो डिटेल्स चेक करि परिबे। एही परि भाबरे आपन आपनकर पीएफ अकाउंट रे नॉमिनी ऐड करि परिबे। जदि वीडियोटी भल लागिला ताहेले वीडियो को लाइक करंतु। अब आप चैनल को सब्सक्राइब कर दो।